ଭଲ ଟିକେ ଆଜି ବ୍ଲଗ୍ଟି ବହୁତ ସ୍ୱାଗତ। ଆଜି ହେଲା ଦୁର୍ଗା ପୂଜା ସପ୍ତମୀ ମାଙ୍କର। ଆଜି ଆମେ ଯାଉଛୁ ବିରଜା ମନ୍ଦିର ବୁଲିବାକୁ। ମୋ ସାଙ୍ଗରେ ମୋ ସାଙ୍ଗ ଶୁଭ ଅଛି। ଆମେ ଏବେ ବାଟରେ ଅଛୁ, ବାଟ ପାଉନୁ, ପଛରେ ପଛରେ ଯାଉଛୁ। ଆଉ ଆପଣମାନେ ଭିଡ଼ିଓଟାକୁ ଫୁଲ୍ ଦେଖିବେ ଆଉ ଲାଇକ୍ କରିବେ। ଆମେ ବାଟରେ ଅଛୁ। ଆଉ ବିରଜା ମନ୍ଦିର ଯାଜପୁରର ସବୁଠାରୁ ଯେଉଁ ଇଏ ମନ୍ଦିରଟା ପ୍ରସିଦ୍ଧ ମନ୍ଦିର। ଆଉ ଆମେ ଏବେ ସେଇଠି ଯାଉଛୁ। ଆଉ ଟିକେ ଭିଡ଼ିଓ ଷ୍ଟପ୍ ରଖୁଛି। ଆଉ ଟିକେ ଆମେ ଗଲା ପରେ ଆପଣମାନଙ୍କୁ ଦେଖିବୁ। ଆମେ ଏବେ ସାଇକେଲ ଅତିକ୍ରମ କରୁଛୁ। ସେ ବି ସାଇକେଲ ଚଲାଉଛି, ମୁଁ ସାଇକେଲ ଚଲାଉଛି, କ୍ୟାମେରା ମୁଁ ଧରିଛି। ଆମକୁ ରାସ୍ତା ମନେ ପଡ଼ୁନି କେଉଁ ପଟେ କ'ଣ ଆମେ ଆସିଛୁ। ଆମେ ଲୋକକୁ ଏଗୁଣା ପଚାରିଲୁ ରାସ୍ତା, ସିଏ କହିଲେ ଯେ ସିଧା ରାସ୍ତା ବୋଲି। ମୁଁ ଏବେ ସାଇକେଲ ଚଲାଉଛି, ଗୋଟେ ହାତରେ କ୍ୟାମେରା ଅଛି, ଏବେ ସାଇକେଲ ଚଲାଉଛି। ଏବେ ଆମେ ଏବେ ବିରଜା ମନ୍ଦିରକୁ ପଳେଇ ଆସିଲୁ। ଦେଖିପାରୁଥିବେ ବିରଜା ଏଠି କିଛି କହୁଛନ୍ତି, ଆଉ ଏଠି ମେଲୋଡ଼ି ଭଳିଆ ଟାଇପ୍ର ଚାଲିଛି। ଆମେ ଏବେ ଦେଖିପାରୁଥିବେ ଏଇଟା ହେଲା ମନ୍ଦିର, ଆଉ ସେଇ ବିରଜାଙ୍କ ରଥଯାତ୍ରା ଏଇଟା ଚାଲିଛି ଏବେ। ଗାଡ଼ି ଫାଡ଼ି ବି ଠିଆ କରିଛନ୍ତି, ଗାଡ଼ି ଷ୍ଟାଣ୍ଡ କରାହେଇଛି। ଆମେ ଏବେ ଭାବୁଛୁ ସାଇକେଲଟା କେଉଁଠି ରଖିବୁ ବୋଲି। ରଥଯାତ୍ରା ଏଠି ଆମର ରଥ ଚାଲିଛି, ବିରଜା ମାଙ୍କ ଚାଲିଛି ଏଠି ରଥଯାତ୍ରା ଗାଡ଼ିରେ। ବହୁତ ଜାମ୍ ଅଛି ଏଠି। ଏଠି ମେଲଣ ଭଳିଆ ଏଠି ପଟେ ପଡ଼ିଛି, ଆଉ ଏଠି ଗାଡ଼ି ଫାଡ଼ି ବି ଥୁଆ ହେଉଛି। ଏଠି ସାଇକେଲ କୋଉଠି ରଖିବା? ଚାବି ପକେଇ ଦେଇକି ଏବେ ଆମେ ଯିବା ଠାକୁରଙ୍କ କତିକି ଯାଉଛୁ। ଠାକୁରଙ୍କ କତିକି ଗଲା ପରେ ତାପରେ ମନ୍ଦିର ସେପଟରେ ଆମେ ତା ମେଲଣ ଏଟା ଚାଲିଛି। ବିରଜା ମନ୍ଦିର ମେଳାଟା ସେଇପଟରେ ପଡ଼ୁଛି। ମନ୍ଦିରକୁ ଏବେ ଯିବୁ। ଗହଳି ବହୁତ ଅଛି, ଆଉ ଆମେ ଭାବିଲୁ ଟିକେ ଷ୍ଟପ୍ କରିଦେଇଥିବେ ସେ ଆପଣମାନଙ୍କୁ ଦେଖେଇବୁ ବୋଲି, ସେଥିପାଇଁ ଟିକେ ଭିଡ଼ିଓ ଷ୍ଟପ୍ କରିଦେଇଥିଲୁ। ଆଉ ଆମେ ଏବେ ଚପଲ ରଖିବାକୁ ଏବେ ଆସିଛୁ। ଚପଲ ଚୋରି ହେଇଯିବ, ବହୁତ ସାଉଣ୍ଡ ଅଛି ଏଠି। ଆଉ ଚପଲ ରଖିବାକୁ ଆସିଛୁ, ଟିକେ ପଚାରୁଛୁ ଚପଲ ରେଟ୍ କେତେ ପଚାରୁଛୁ। ଭାଇ ଆମର ଏବେ ଟିକେଟ୍ କାଟୁଛନ୍ତି ଚପଲ ରଖିବା ପାଇଁ। ଏଠି ବହୁତ ଲୋକ ଟିକେ ଚପଲ ରଖିଛନ୍ତି। ଆଉ ଗୋଟେ ଜାଗା ରଖିଲ ନା? ଏବେ ବିକା ଆମେ ବି କମାଇବୁ।
मंदिर भितर को आम अतिक्रम कलु मंदिर भितर पशिलु शुभ आगे पड़ो माँ पीठ को आसी जाइए बहुत गहली लगी कारण यहाँ रथयात्रा टाइम माँ रथयात्रा टाइम ये बहुत गहली अच्छी कौट जी सेपटे माँ कपड़ा फपड़ा बांधुन सब आम जा माँ को दर्शन करके आसवा बुल माँ चारिघर आम तुमको देखु जाला माँ चारिघर आम देखो बुले देखी दूँ पचर पे जीवा माँ को देखिक आसा ये जार मनस्कामना पूर्ण होता है ताठी से गचरे कपड़ा बांधिले तार मनस्कामना पूर्ण हो जाए बोली ये समस्त विश्वास करती एपटे टय खेल छोट जगह खेलना बिक्री कौट ब्लॉक टी शुभम आम गोटे छोट भाई आम मिलगले कहले तुम चैनल ना कौन छोट भाई पचारे तुम ब्लॉग चैनल कल बोली गोटे लाइक करदेव आम सब्सक्राइबर भी सब्सक्राइब कर दो और लाइक कर दो बाटर तो सब देखा ठाकुर गोटे शिव ठाकुर ये बोधे उठी शिव ठाकुर जुआर पड़े सब लोक जाऊँच लाइन में जाऊँ लाइन ठाकुर जुआर हो जाए ना बाहर चलो आम जी आम मंदिर भितर को बसिलु मंदिर भितर आमको लाइन लगे पड़ो तापर जाके आम ठाकुर दर्शन करें मंदिर भितर लाइन लगे पड़ो ठाकुर सब जुआर होती जुआर ज्वर भितर को जापर भावुँ दर्शन करा कि ना आम भावुँ माँ को देखा करेंगे बोली ये बहुत बहुत भक्त ये आसती चारियाडे जाम ये अच्छे धीरे धीरे चलो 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 दर्शन बढ़िया गिरी कर पूरा मुझे जाऊँ भिड़
ଅଛି ବହୁତ ଜାମ୍ ଆଉ କଷ୍ଟ ଭିତରକୁ ପଶି ଆସୁଛୁ ଏଇଟା ମାଆଙ୍କ ମନ୍ଦିର ଏବେ ଗହଳିରେ ଆମେ ଟିକେ ପଶିଯାଇଛୁ ସେଇଠି ଅଟକି ଯାଉଛୁ। ବାହାରକୁ ଯିବାକୁ ପଛରେ ଏଠି ଆମେ ଗରମରେ ସରିଗଲୁଣି ପୁରା ଆଉ ଗହଳି ଯେ ଯାହା ବାହାରି ହଉନି ବାହାରକୁ ଗରମ ଲାଗିଲାଣି ଭାଇ। ଆମେ ମାଆଙ୍କ ମନ୍ଦିରରେ ଏବେ ଆମେ ବାହାରି ଆଇଲୁ ବହୁତ ଗରମ କିନ୍ତୁ ଲୋକମାନେ ବହୁତ ଲୋକ ଥିଲେ ଆଉ ଯାଇ ହେଉନଥିଲା ପୁରା ଅଣନିଶ୍ୱାସୀ ହେଇଗଲେ ସେଥିପାଇଁ ଭିଡ଼ିଓ ବେଶୀ ସମୟ କରି ହେଲାନି ଆଉ ମାଆଙ୍କୁ ବି ଦେଖାଇ ଦେଇଛୁ ଯେତିକି ଦେଖାଇ ହେଲା ଦେଖିପାରୁଛୁ ସେଠି ପୋଲିସ ଥିଲେ ପାର୍ଟି କଲେ ଆଉ ବହୁତ ବି ଗରମ ହେଉଛି ଇଏ ପୁରା ଇଏ କ୍ୟାମେରା ଧରିପାରିଲା ମୁଁ କ୍ୟାମେରା ଧରିପାରିଲିନି ସେଥିପାଇଁ ମୁଁ ଛାଡ଼ିଦେଲି ଆଉ ଯେତିକି କରିପାରିଲୁ ଆଉ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ବହୁତ ପରିଶ୍ରମ କରିକି ଏତିକି ଭିଡ଼ିଓ କରିପାରିଲୁ ଆଉ ଆଗକୁ ଯିବା ଦେଖିବା ଆଉ ଏପଟେ ଦେଖିପାରୁଥିବେ ପାର୍କ ଭଳିଆ କରାହେଇଛି ଆଉ ବୁଲିକି ଆପଣଙ୍କୁ କିଛି ଦେଖାଇ ଦେଉଛୁ ଏବେ ଆମେ ମେଲଣ ଭିତରକୁ ପଳେଇ ଆସିଛୁ ଏବେ ମେଲଣ ଏବେ ଚାଲିଛି ଆଉ ଆସିଛୁ ଆଉ ଆପଣମାନେ ବ୍ୟାକ୍ କ୍ୟାମେରା କରି ଦେଖେଇବେ ଆପଣ ସବୁ ଦେଖିବେ ଦେଖିବା ତ ଏଠି ମେଳାଟି ଆଉ ଏଠି ପ୍ରୋଗ୍ରାମ୍ ଆଜି ରାତି କ'ଣ ହେବ ବୋଧେ ମିଶନ ଶକ୍ତି मिशन शक्ति प्रोग्राम मिशन शक्ति ग्रुप जड़े मेम्बर बस सब बिकुंट ये खाद्य खाद्य बिक्री चलती फुल बगीचा सुंदर सुंदर गछ सब गछ केटा गुलाब ए वर्ष आसो बड़ वर्ष आसो 200 टका लखा ए छोट रोज में 70 टका लखा सेगुरा सब जे वर्ष सब साइज ने रेट 200 टका रहउची 250 वाला रहउची हम नर्सरी पणसा पंचायत कुसी गाँव रे सेठी जाई आपण आनिबे सब प्रकार वैरायटी गछ मिलबो हेठी ओहो लाभ के होची बिक्री होची जो गामछा
ବିକ୍ରି ହେଉଛି ଆଉ ସବୁ ହାତ ତିଆରି ହାତ ତିଆରି କରିଛନ୍ତି ମାଉସୀ ଆମର ଆଉ ଝୁଣା ଫୁଣା ସରା ଫରା ବିକ୍ରି